2019 ନିର୍ବାଚନର ଚୂଡ଼ାନ୍ତ ଫଳାଫଳ ଆସିବା ଆଗରୁ ଏକ୍ଜିଟ୍ ପୋଲ୍ ଅନୁସାରେ ଓଡ଼ିଶାରେ ନବୀନ ସରକାର ଏବଂ ଭାରତରେ ମୋଦି ସରକାର ହେବାର ସମ୍ଭାବନା ବଢ଼ିଯାଇଛି। ଲୋକ କହୁଥିଲେ ଗୋଟେ ଭୋଟ ଶଙ୍ଖକେ ଆଉ ଗୋଟେ ଭୋଟ ପଦ୍ମକେ। ବୋଧେ ଲୋକ ଓଡ଼ିଶା ଲାଗି ନବୀନକେ ଆଉ ଭାରତ ଲାଗି ବିଜେପିର ନରେନ୍ଦ୍ର ମୋଦିକେ ବାଛିଛନ୍। ଓଡ଼ିଶାରେ ବିଜୁ ଜନତା ଦଳ 85+ରେ ଆସିବ ଏବଂ ବହୁମତରେ ଓଡ଼ିଶାରେ ପୁଣି ଥରେ ନବୀନ ସରକାର ଗଠନ କରିବେ ବୋଲି ପ୍ରାୟ ସମସ୍ତ ଏକ୍ଜିଟ୍ ପୋଲ୍ ଗୁଡ଼ିକରୁ ଜଣାପଡ଼ିଛି। ସେହିପରି ଭାରତରେ ବିଜେପି ଏବଂ ତାର ସହଯୋଗୀ 300+ରେ ଆସିବ ଏବଂ ପୁଣି ଥରେ ଭାରତରେ ମୋଦି ଲହର ଚାଲିଛି ବୋଲି ଜଣାପଡ଼ିଛି ଏକ୍ଜିଟ୍ ପୋଲ୍ ଅନୁସାରେ। ଏବଂ ଶ୍ରୀ ନରେନ୍ଦ୍ର ମୋଦି ପୁଣି ଥରେ ଭାରତର ପ୍ରଧାନମନ୍ତ୍ରୀ ହେବାର ସମ୍ଭାବନା ବଢ଼ିଯାଇଛି।